ଦେଖନ୍ତୁ ଏଥିରେ ଅରୁଆ ହାତ, ଏଥିରେ ଡାଲମା ବସେଇଛି, ସାଲାଡ଼ ପାଇଁ କାଟି ଦେଇଛି, ତାପରେ ବାଇଗଣ ଟିକେ କ'ଣ କରିବି ନା ଦହି ବାଇଗଣ କରିବି, ଏଠି ପୋଟଳ ଆଳୁ କାଟି ଦେଇଛି ଭାଜିବା ପାଇଁ। ଖରା ଦେଖନ୍ତୁ କେଡ଼େ ଜୋରେ ଖରା ହେଇଛି। ଦେଖନ୍ତୁ ଆମର ଏଠି ବାଇଗଣ ଗଛ ହେଇଛି, କିନ୍ତୁ ବାଇଗଣ ଫଳେନି। ମୁଁ ବହୁତ ସାଙ୍ଗ ପତ୍ର ଆଣିକି ପଳେଇ ଆସିଲି, ଏଥିରେ ମୁଁ ଦହି ରଖିଦେଇଛି। ପୋଟଳ ଆଳୁ ଭଜା ହେଇ ସାରିଲା ପରେ ମୁଁ କଡ଼େଇରେ ଦହି ବାଇଗଣ କରିଦେବି, ଛାଡ଼ିଦେବି। ଦେଖନ୍ତୁ ମୋ ପୁଅ ପାଇଁ ହେଇଗଲା ଭାତ, ଡାଲମା, ଦହି ବାଇଗଣ, ପୋଟଳ ଆଳୁ ଭଜା। ପୁଅ ପୁଅ ଆସେ ଖାଇବୁ, ଆଇଲୁ ତଳକୁ। ପୁଅ ପୁଅ ତିନି ଗଲା ବେଳକୁ ତଳକୁ ପଳେଇ ଆସିଥିବୁ, ଖାଇବୁ ଜଲ୍ଦି ଆ। ଦେଖନ୍ତୁ ଫ୍ରେଣ୍ଡସ୍ ଘରର ଅବସ୍ଥା କ'ଣ କରିଛି, ତା ବହି ତା ପ୍ଲେଟ୍ ସବୁ କେତେ ଖେଳନା ଆଡ଼େଇକି କେମିତି ପକେଇଛି, ସବୁ ସବୁ ପକେଇଛି। ଡ୍ରେସ୍ ଶୁଖୁଛି, ଆସିଲେ ଟିକେ ତୋଳିବା।
ଖାଇଲେ ଦୁଇଜଣ ଯାକ ଗୋଟେ ଗୋଟେ କେକ୍ ଖାଇକି ଯାଉଛନ୍ତି ବୁଲି। ଏଇଟା ଯାତ୍ରୀ ବିଶ୍ରାମାଗାର ନା? ଯାତ୍ରୀ ବିଶ୍ରାମାଗାର ଦେଖନ୍ତୁ ମାନେ ଟ୍ରାଭେଲ କରିବା ସମୟରେ ଖରାଦିନେ ହଉ ଯେକୌଣସି ଦିନରେ ହଉ ଚାହିଁଲେ ଏଠି ରେଷ୍ଟ ନେଇକି ଯାଇପାରିବେ। ଏରିଆଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ତ ଆଗରୁ ଦେଖେଇଥିଲି ଏଠିକି ଆସିକି ପୁଅ ଖେଳିବାର ଭିଡ଼ିଓ। ଆଜି ସମିତ ସହିତ ଆସିଥିଲୁ, ସମିତ ସହିତ ସେ କିଛି ଖେଳିଛି, ତେଣୁକରି ସେ ଭିଡ଼ିଓ ଗୁଡ଼ିକ ଛାଡ଼ିଦେଲି ଆପଣଙ୍କୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ତ ଏରିଆଟା ବହୁତ ପସନ୍ଦ ପଡ଼ିଯିବନି। ପୁଅ ପଡ଼ିଯିବୁ ସମିତ ଆସ ଇଆଡ଼େ। ସମିତ ସିଆଡ଼େ ଯାଉନି, ଯାଉଛ ସମିତ ସିଆଡ଼େ ଯାଉନି। ହଁ ବସିଛି। ତମିକ ଅନ୍ଧାର ହେଲାଣି, ଯିବା ହାରି ତମିକ। ହଉ ଥାଉ, ଝାଳ ବାହାରି ପଡ଼େ ଥାଉ।
ହଉ ଚାଲ ଯିବା ବାବା। ये ना आज रात नहीं करो आज पढ़े कौन।